ରାଜନୀତି ପାଇଁ ପ୍ରେମକୁ ଛାଡ଼ିଥିଲେ ବିଗ୍ ବି, ପଲିଟିକ୍ସ ପାଇଁ ନେଇଥିଲେ ବଡ଼ ପଦକ୍ଷେପ। ରିଲ୍ ଲାଇଫ୍ରୁ ଯୋଡ଼ି ହୋଇଥିବା ସମ୍ପର୍କ ରିଅଲ୍ ଲାଇଫ୍ରେ ଚର୍ଚ୍ଚା ହେଲା ପରେ ବି ନେତା ହେବାର ମୋହ ପାଇଁ ନେଇଥିଲେ ବୋଲ୍ଡ ଷ୍ଟେପ୍। ବଲିଉଡର ସୁପରଷ୍ଟାର ଭାବରେ ପରିଚିତ ବିଗ୍ ବଚ୍ଚନ ଅର୍ଥାତ୍ ଅମିତାଭ ବଚ୍ଚନଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି, ଯେଉଁ ପରିସ୍ଥିତିରେ ପଡ଼ି ସେ ତାଙ୍କର କ୍ଲୋଜ୍ ରିଲେସନରୁ ବିଦାୟ ନେଇଛନ୍ତି। ସୁଟିଂ ସେଟ୍ରୁ ପ୍ରେମରେ ପଡ଼ିଥିବା ଅମିତାଭ ସେ ସମ୍ପର୍କରୁ ମୁହଁ ଫେରାଇଛନ୍ତି। ଏମିତି ଏକ କାହାଣୀ ଆରମ୍ଭ ହୋଇଥିଲା 1974ରେ। ରେଖାଙ୍କ ସହ ତାଙ୍କର ଫାଷ୍ଟ ଫିଲ୍ମ ଦୁନିଆ କା ମେଲାରେ ଗୋଟାଏ ପରଦାରେ ଅଭିନୟ କରିବାକୁ ସାଇନ୍ କରିଥିଲେ ଅମିତାଭ। ମାତ୍ର କୌଣସି କାରଣରୁ ସ୍କ୍ରିନ୍ରେ ନଜର ଆସିନଥିଲେ ଅମିତାଭ। 1976ରେ ଦୋ ଅଞ୍ଜାନି ଫିଲ୍ମରେ ଉଭୟଙ୍କ ଯୋଡ଼ି ବଲିଉଡରେ ନୂଆ କ୍ରେଜ୍ ଆଣିଥିଲା। ଏହାର ଠିକ୍ ଗୋଟାଏ ବର୍ଷ ପରେ 1977ରେ ଦୁଇଟି ଫିଲ୍ମରେ ନଜର ଆସିଥିଲେ ଅମିତାଭ ଏବଂ ରେଖା। ଆଳାପ ଏବଂ ଖୁନ୍ ପସିନା ଫିଲ୍ମରେ ଉଭୟଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କୁ ବେଶ୍ ଛୁଇଁଥିଲା। 1978ରେ ଗଙ୍ଗା କି ସୋଗନ ସାଙ୍ଗକୁ ମକଦର କି ସିକନ୍ଦର ଫିଲ୍ମରେ ଉଭୟ କାଷ୍ଟ କରିଥିଲେ। ଏହିଭଳି ଭାବରେ ଗୋଟାଏ ବର୍ଷରେ ଦୁଇଟି ଲେଖାଏଁ ହିଟ୍ ଫିଲ୍ମ ଭେଟି ଦେଉଥିବା ଏ ଯୋଡ଼ି ଧୀରେ ଧୀରେ ରିଲ୍ ସେଟ୍ରୁ ବାହାରି ରିଅଲ୍ ଲାଇଫ୍ର ମିଳାମିଶାକୁ ନେଇ ଚର୍ଚ୍ଚାରେ ଥିଲେ। ମିଷ୍ଟର ନଟବର ଲାଲ, ରାମ ବଳରାମ ଫିଲ୍ମ ପରେ ଚର୍ଚ୍ଚା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଉଭୟଙ୍କ ମିଳାମିଶାକୁ ନେଇ ଏତେ ଚର୍ଚ୍ଚା ଚାଲିଥିଲା ଯେ ବିବାହିତ ଅମିତାଭଙ୍କ ଜୀବନରେ ଏହାର ପ୍ରଭାବ ବି ଦେଖିବାକୁ ପଡ଼ିଥିଲା। ଏମିତିକି ସେ ସମୟରେ ବାହା ହୋଇନଥିବା ରେଖା ଶଙ୍ଖା ସିନ୍ଦୁର ପିନ୍ଧି ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରିବା ଏବଂ ଅମିତାଭଙ୍କ ସହ ସେଇ ବେଶରେ କମ୍ଫର୍ଟେବଲ୍ କଥା ହେବାର ଚର୍ଚ୍ଚାକୁ ଅଧିକ ଖୋରାକ ଦେଇଥିଲା। ଇଣ୍ଡଷ୍ଟ୍ରି ଉପରେ ଏହାର ଖରାପ ପ୍ରଭାବକୁ ବିଚାରକୁ ନେଇ ଅମିତାଭଙ୍କ କ୍ୟାରିୟର ଦୃଷ୍ଟିରୁ ଏ ପ୍ରଚାରରେ ରୋକ ଲଗାଇବାକୁ କରିଥିଲେ ମାଷ୍ଟର ପ୍ଲାନ୍। 1981ରେ ସିଲସିଲା ମୁଭିରେ ଉଭୟ ରେଖା ଏବଂ ଜୟା ବଚ୍ଚନଙ୍କୁ ନେଇ ତିଆରି କରିଥିଲେ ଫିଲ୍ମ, ଯାହା କିଛି ମାତ୍ରାରେ ଅମିତାଭଙ୍କ ସହ ରେଖାଙ୍କ ସମ୍ପର୍କ ଆଲୋଚନାରେ ବ୍ରେକ୍ ଲଗାଇଥିଲା। ଆଉ ଏମିତିରେ ବି ରାଜନୀତି ଆଡ଼କୁ ଢଳୁଥିବା ଅମିତାଭ ନିଜର ପଲିଟିକାଲ କ୍ୟାରିୟର ଗଢ଼ିବା ପାଇଁ ଏ ପ୍ରକାର କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନଥିଲେ। ରେଖା ଏବଂ ଅମିତାଭଙ୍କ ସମ୍ପର୍କ ରାଜନୀତିରେ ତାଙ୍କୁ ପଛକୁ ଟାଣି ନେଇପାରେ ବୋଲି ଆକଳନ କରି ରେଖାଙ୍କ ଠାରୁ ଦୂରେଇ ଥିଲେ ଅମିତାଭ। 1984ରେ କଂଗ୍ରେସରେ ଯୋଗ ଦେଇ ଆଲାହାବାଦ ସିଟ୍ରୁ ସାଂସଦ ହୋଇଥିବା ଅମିତାଭ ରେଖାଙ୍କ ସହ କୌଣସି ଫିଲ୍ମରେ ନଜର ଆସିନଥିଲେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।